ଘର ଢିଙ୍କି ହିଁ କୁମ୍ଭୀର, ବ୍ୟାଙ୍କ ଲୁଟ୍ ପଛରେ ନିଜେ ବ୍ୟାଙ୍କ କର୍ମଚାରୀ, ସାଙ୍ଗ ସହ ମିଶି ରଚିଥିଲେ ଷଡ଼ଯନ୍ତ୍ର। କଟକ IIFL ବ୍ୟାଙ୍କ ଲୁଟ୍ ଘଟଣାର ପର୍ଦ୍ଦାଫାସ କରିଛି କମିଶନରେଟ୍ ପୋଲିସ। ମାଷ୍ଟରମାଇଣ୍ଡ ଥିଲା ନିଜେ IIFLର କର୍ମଚାରୀ ଲାଲା ଅମ୍ରିତ ରାୟ। ସାଙ୍ଗ ରଞ୍ଜନ ବେହେରା ସହ ପୁରା ଘଟଣା ପ୍ଲାନ୍ କରାଯାଇଥିଲା। ଲାଲା ଅମ୍ରିତ ରାୟ IIFLରେ ଦୀର୍ଘ 5 ବର୍ଷ ହେଲା କାର୍ଯ୍ୟ କରିଆସୁଥିଲେ। ସେଠାରେ ସେ ହେରଫେରରେ ସମ୍ପୃକ୍ତ ଥିଲେ। ତେବେ ସଂସ୍ଥାର ନୂଆ ଅଡିଟର ଆସିବାରୁ ଅଡୁଆରେ ପଡ଼ିଥିଲେ ଲାଲା ଅମ୍ରିତ, ଫଳରେ ସେ ନିଜର ବନ୍ଧୁ ରଞ୍ଜନଙ୍କ ସହ ମିଶି ଲୁଟ୍ ଯୋଜନା କରିଥିଲେ। ଏହି ଦୁଇ ଜଣଙ୍କ ଘର କଟକ ଜିଲ୍ଲା କିଶୋରନଗର ଥାନା ଅଞ୍ଚଳରେ, ଅନ୍ୟ 4 ଜଣଙ୍କ ସହ ଏହି ଲୁଟ୍ କରାଇଥିଲେ। IIFL ପରିସରରେ ସୁରକ୍ଷା ବ୍ୟବସ୍ଥା ଢିଲା ଥିବା ଏବଂ CCTV କାମ କରୁନଥିବା ହେତୁ ଏହି ଯୋଜନାକୁ ଅଭିଯୁକ୍ତମାନେ ସଫଳତାର ସହ କାର୍ଯ୍ୟକାରୀ କରିଥିଲେ। ଏଥିପାଇଁ IIFLର ସମସ୍ତ କର୍ମଚାରୀମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଥିବା CP ସୂଚନା ଦେଇଛନ୍ତି। ତେଣୁ କଥା ହେଉଛି, ଏହା ଭିତରେ କେତେ ସୁନା ଓ ଟଙ୍କା ବ୍ୟାଙ୍କର କର୍ମଚାରୀମାନେ ନିଜେ ହଡ଼ପ କରିଛନ୍ତି ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ଏସବୁ ବିଷୟରେ ଆମେ ତଦନ୍ତ କରୁଛୁ। ଯେହେତୁ ଘର ଢିଙ୍କି କୁମ୍ଭୀର ହୋଇଛି, ଏବେ କହିବା କଷ୍ଟ ପ୍ରକୃତରେ କେତେ ସୁନା ଚୋରି ହୋଇଛି, କେତେ ସୁନା ପ୍ରକୃତରେ ଲୋକ ସେଠି ରଖିକି ଋଣ ନେଇଛନ୍ତି, କି ଭୂତଙ୍କ ନାଁରେ ସୁନା ରଖାହେଉଛି, ସୁନା ବାହାର କରାହେଉଛି, ପଇସା ବାହାର କରାହେଉଛି, କାରଣ କୌଣସି ବ୍ୟବସ୍ଥା ସେଠି କାମ କରୁନଥିଲା। ଯାହା ଅନୁମାନ କରାଯାଉଛି, କିଛି ସୁନା ଏମାନେ ନେଇକରି ମାଲାପୁରମ୍ ଗୋଲ୍ଡରେ ରଖିଛନ୍ତି, କାରଣ ତାଙ୍କର ଜଣେ ଭାଇ ଆଗରୁ ମାଲାପୁରମ୍ ଗୋଲ୍ଡରେ କାମ କରୁଥିଲା। ଏସବୁ ଫୋରେନ୍ସିକ୍ ଅଡିଟ୍ କରିବା ପରେ ହିଁ ଜଣାପଡ଼ିବ ଯେ କେତେ ପରିମାଣର ସୁନା ଅଛି, କେତେ ଘରେ ଗଲା, କ'ଣ ହେଇଛି। ଘଟଣାରେ ସମ୍ପୃକ୍ତ 6 ଜଣ ଅଭିଯୁକ୍ତକୁ ପୋଲିସ ଧରିଥିବା ବେଳେ ସେମାନଙ୍କଠାରୁ 2 କେଜି ସୁନା ଜବତ କରାଯାଇଛି। ଏହାସହ 2ଟି ମୋଟରସାଇକେଲ ଜବତ କରାଯାଇଛି। ଆଉ ସୁନା କେଉଁଠି ଅଛି, ଅଧିକ ତଦନ୍ତ ଚାଲିଛି। ଅମ୍ରିତ ଓ ରଞ୍ଜନଙ୍କୁ ଛାଡ଼ିଦେଲେ ଅନ୍ୟ 4 ଅଭିଯୁକ୍ତ ହେଲେ ବିଶ୍ୱନାଥପୁର କିଶୋରନଗର ଅଞ୍ଚଳର ରାଜକିଶୋର ସାହୁ, ପ୍ରକାଶ ସାହୁ, ପ୍ରଦୀପ୍ତ ବେହେରା ଓ ବହି ଗ୍ରାମର ସନ୍ତୋଷ ବହି। ଅମ୍ରିତଙ୍କ ଭାଇ ଲାଲା ରଞ୍ଜନ ରାୟଙ୍କର ବି ଏଭଳି ଲୁଟ୍ ଘଟଣାରେ ଆଗରୁ ସମ୍ପୃକ୍ତି ରହିଛି। ଉଭୟ ଭାଇଙ୍କ ନାଁରେ ପୂର୍ବରୁ ମଙ୍ଗଳାବାଗ ଥାନାରେ କେସ୍ ରହିଛି। ଯେଉଁ 4 ଜଣ ଆସିକିରି ଅପରାଧ କରିଥିଲେ, ସେଇ 2ଟା ବାଇକ୍ରେ ଆସିଥିଲେ, ସେମାନଙ୍କ ନାଁ ହେଲା ରାଜକିଶୋର ସାହୁ, ବିଜୁ ଏଲିୟାସ ପ୍ରକାଶ ସାହୁ, ପଦିଆ ଏଲିୟାସ ପ୍ରଦୀପ୍ତ ବେହେରା। ଏ 3 ଜଣ ଯାକ ହେଉଛନ୍ତି ବିଶ୍ୱନାଥପୁର କିଶନନଗର ଥାନା ଅଞ୍ଚଳର, ଏବଂ ଚତୁର୍ଥ ଲୋକ ହେଲା ବାପି ଏଲିୟାସ ସନ୍ତୋଷ ବୋଇ, ତାର ଘର ହେଉଛି ବହିଗ୍ରାମ। ଏ ସମସ୍ତଙ୍କୁ ଆମେ ଅଟକ ରଖିଛୁ। ସେମାନେ ବ୍ୟବହାର କରିଥିବା 2ଟି ମୋଟରସାଇକେଲ, ଗୋଟେ ପଲ୍ସର ଥାନା, ଗୋଟେ ପଲ୍ସର ମୋଟରସାଇକେଲ ଆଉ ଗୋଟେ ହୁଣ୍ଡା ଡ୍ରିମ୍ ୟୋଗା ମୋଟରସାଇକେଲ, 2ଟା ଆମେ ପାଇଛୁ। ସେମାନେ ଯେଉଁ ପୋଷାକ ପିନ୍ଧିଥିଲେ ତାକୁ ଜବତ କରାଯାଇଛି, ଗୋଟେ ହେଲମେଟ ମିଳିଛି। ବର୍ତ୍ତମାନ ଯାଏ ଆମେ 2 କିଲୋରୁ ଅଧିକା ସୁନା ପାଇପାରିଛୁ। ଗତ 19 ତାରିଖ ଦିନ 10:30 ସମୟରେ ନୟା ସଡ଼କ ସ୍ଥିତ IIFLକୁ 4 ଯୁବକ 2ଟି ବାଇକ୍ରେ ଆସି କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ପାଖାପାଖି 12 କୋଟି ଟଙ୍କାର ବନ୍ଧୁକ ସୁନା ଓ ଲକ୍ଷାଧିକ ଟଙ୍କା ଲୁଟି ନେଇଥିଲେ। କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରି ଦୁର୍ବୃତ୍ତମାନଙ୍କୁ ଠାବ କରାଯାଇଛି। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।